ନମସ୍କାର, welcome back to my channel। ଆଜି ବନେଇବା ମନ୍ଦିର ଷ୍ଟାଇଲରେ ବିନା ପିଆଜ ରସୁଣର ଡାଲମା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ମୁଗ ଡାଲି ଓ ହାଫ୍ କପ୍ ହରଡ଼ ଡାଲି। ମୁଗ ଡାଲି ଓ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ପରିବାରେ ନେଇଛି ଆଳୁ, ବାଇଗଣ, ପୋଟଳ, ବୋଇତାଳୁ, ବିଲାତି, ପପେୟା। ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇଲି। ସେଥିରେ ଏଡ଼୍ କଲି ଘିଅ। ଘିଅ ଟିକେ ଗରମ ହେଲା ପରେ ଏଡ଼୍ କରିବି ଧୋଇ ହୋଇ ରଖିଥିବା ଡାଲି। ଡାଲିକୁ ଏଡ଼୍ କରି କିଛି ସମୟ ଭାଜି ନେବି। ଡାଲି ଅଳ୍ପ ଭାଜି ନେଲା ପରେ ସେଥିରେ ସବୁ ପରିବାକୁ ଏଡ଼୍ କରିଦେବି। ପରିବାକୁ ଏଡ଼୍ କରି ଡାଲି ସହିତ ପରିବା ଗୁଡ଼ିକ ମଧ୍ୟ ଘିଅରେ ଟିକେ ଭାଜି ନେବି। ଏବେ ସେଥିରେ ଏଡ଼୍ କରିବି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଏଡ଼୍ କରି ପୁଣି ମିକ୍ସ କରିନେବି। ଏବେ 2ଟି ତେଜପତ୍ର ନେଇଛି। ତେଜପତ୍ର ଏଡ଼୍ କଲା ପରେ 1 ଇଞ୍ଚ ଅଦା ଓ 3-4ଟି ଲଙ୍କାକୁ ଛେଚି ନେଇଛି। ଅଦା ଓ ଲଙ୍କା ବଟାକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇଦେବା। ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଲା ପରେ ତାକୁ 2ଟି ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। 2ଟି ହୁଇସିଲ୍ ମାରିଲା ପରେ ତାକୁ ବାହାର କରିନେବା। ଦେଖନ୍ତୁ, 2ଟି ହୁଇସିଲ୍ ମାରିଲା ପରେ ଡାଲି ଓ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ କରେଇରେ ନେବା ଅଳ୍ପ ଘିଅ। ଅଳ୍ପ ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା ଓ ତେଜପତ୍ର, ତାପରେ ହେଙ୍ଗୁ ପକାଇ ତାକୁ ଟିକେ ଭାଜି ନେବା। ଏବେ ସିଝା ହୋଇଥିବା ଡାଲିରୁ ବିଲାତିଟି କାଢ଼ି ଏଇ ଫୁଟଣରେ ପକାଇ ତାକୁ ଟିକେ କଷି ନେବି। ବିଲାତିଟି କଷି ନେଲା ପରେ ସିଝା ଡାଲିକୁ ଏଡ଼୍ କରିନେବି। ଏବେ ଡାଲିରେ ପକାଇବା ପାଇଁ ପ୍ରସ୍ତୁତ କରିବା ଜିରା ଲଙ୍କା ଗୁଣ୍ଡ। ସେଥିପାଇଁ କିଛି ଜିରା, ଅଳ୍ପ ଶୁଖିଲା ଲଙ୍କାକୁ ଭାଜି ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏହି ମସଲାକୁ ଆପଣମାନେ ଡାଲମାରେ କିମ୍ବା କୌଣସି ଭଜା ଆଇଟମ୍ରେ ପକାଇଲେ ଭଲ ଲାଗିବ। ତ ମୁଁ ଅଧିକ କରି ଭାଜି ନେଇଛି, ୟାକୁ ଷ୍ଟୋର୍ କରି ରଖିନେବି। ଜିରା ଲଙ୍କା ଗୁଣ୍ଡ ପକାଇଲା ପରେ ଏବେ ଏଡ଼୍ କରୁଛି ନଡ଼ିଆ କୋରା। ନଡ଼ିଆ କୋରା ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ଏ ଡାଲମାକୁ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।